ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ପୂଜା ସୋନୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ପୂଜା ଆପଣମାନଙ୍କ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, but I think little bit upset ବି ଥିବେ ଥିବେ ଟିକେ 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 ଅପସେଟ୍ ତ ଥିବେ। କାହିଁ କହିଲେ ମୁଁ ଅଛି, ସେଥିଲାଗି ମୁଁ ରିଲେଟ୍ କରିପାରୁଛି। ଆପଣମାନେ ବି ଅପସେଟ୍ ଥିବେ। ଏତେ ବଡ଼ ଗୋଟେ ଦୁର୍ଗା ପୂଜା, ଆଁ? ଏତେ ବଡ଼ ଗୋଟେ ଦୁର୍ଗା ପୂଜା ବର୍ଷକୁ ଥରେ ଆଉଛି, ବର୍ଷକୁ ଥରେ ଆଉଛି ଆଉ ଏତେ ଧୁମଧାମ ଏ ବର୍ଷ ଯେହେତୁ ସେ ଯେଉଁ କାଳ କୋଭିଡ଼ ନାହିଁ, କାଳ କୋଭିଡ଼ ନାହିଁ, ଯାହା ହଉ ଲୋକମାନେ ଭାବିଲେ ଯାହା ହଉ ଏଥର ଟିକେ ମେକଅପ୍ ସେକଅପ୍ କରିକି, ଲୋକ ନୁହଁ, ମାନେ ଆମ ଭଳିଆ ଆମେ ଭାବିଲୁ ଯେ ଟିକେ ମେକଅପ୍ ସେକଅପ୍ କରିକି ମାନେ ଟିକେ ବାହାରେ ବୁଲିବୁ, ଟିକେ ଦେଖେଇ ହବୁ, ଟିକେ ଯାହା କିଣାକିଟା କରିଥିଲୁ ଏଥର ମନ ଭରିକିନା ପିନ୍ଧିକି ଟିକେ ବାହାରେ ବୁଲିଥାନ୍ତୁ, ଟିକେ ମଜା କରିଥାନ୍ତୁ, ଟିକେ ଆଇସ୍କ୍ରିମ୍ ଖାଇଥାନ୍ତୁ, ଟିକେ ଗୁପଚୁପ୍ ଚାଟ୍ ଖାଇଥାନ୍ତୁ, ଟିକେ ମୋମୋସ୍ ଖାଇଥାନ୍ତୁ। କିନ୍ତୁ ଏଇ ଯେଉଁ ଯେଉଁମାନଙ୍କ ନାଁ ବର୍ଷା, ପ୍ଲିଜ୍ ନିଜ ଦେହକୁ ନବନି ହେଲା। ଏଇ ଯେଉଁ ଅଭଦ୍ର ଅସଭ୍ୟ ବର୍ଷାଟା ଠିକ୍ ଏଇ ବେଳକୁ ହବାର ଥିଲା, ଏଇ ବେଳକୁ। ଆଉ ଏ ଭଳିଆ ବର୍ଷା, ପୁରା ଭସେଇ ଭସେଇକି ବର୍ଷା ହଉଛି। ହେଁ, ମାନେ ଗୋଟେ ଗଲା ଆଉ ଗୋଟେ। କୋଭିଡ ନାହିଁ, କୋଭିଡ ଅଟକାଇ ଦେଇଥିଲା ସମସ୍ତଙ୍କୁ, ନହେଲେ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିଥାନ୍ତେ ଗୋଟେ ଗୋଟେ କିଲୋମିଟରରେ ଗୋଟେ ଗୋଟେ ଜଣେ ଛିଡ଼ା ହେଇକିନା। ସିଏ ନାହିଁ, ସିଏ ନାହିଁ ହେଲେ ଇଏ କ'ଣ ଚୁପଚାପ ଘରେ ରୁହ, ବାହାରି ପାରିବ ନାହିଁ ହେଲା। କୋଉଠୁ ନାଚୁଥାଏ ଧେଇ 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 ଧେଇ, ଠିକ୍ ଯେତେବେଳେ ଦୁର୍ଗା ପୂଜା ହୁଏ ଏଇଠିକି ବର୍ଷି ପଡ଼ିବ ଆସି, ଏଇଠିକି କାହିଁକି ଡେଇଁ ପଡ଼େ? ତା ଗୋଟେ ମନଟା ଭାରି ଦୁଃଖ। ସେଇଥିଲାଗି ମୁଁ ଏଇ ମେକଅପ୍ ଫେକଅପ୍ କରିକି ଏଇ କଫି ବସିଛି। ତାପରେ ମୋ ମନଟା ଦୁଃଖ ହବାର ଆଉ ଗୋଟେ ରିଜନ୍ ଅଛି ୟାର। କାହିଁକି ଦେଖ, ଆମେ ହଜବେଣ୍ଡ ଏମିତି ପ୍ରଫେସନରେ ଅଛନ୍ତି ନା, ତାଙ୍କୁ କ'ଣ କହିଲ, ସମସ୍ତେ ଛୁଟିରେ ଘରେ ଥିବେ, ସମସ୍ତେ ଛୁଟିରେ ମୌଜ ମଜଲିସ୍ କରନ୍ତି, ଘରେ ଟାଇମ୍ ସ୍ପେଣ୍ଡ କରନ୍ତି। ବଟ୍ ଆମର ଦେଖନ୍ତୁ, ଆମର ଏମିତି ପ୍ରଫେସନରେ ଅଛୁ, ଏଇ ସମୟରେ ଆମର ବେଶୀ ଡ୍ୟୁଟି ପଡ଼େ, ଆମର ବେଶୀ ଚାପ ପଡ଼େ, ବେଶୀ ପ୍ରେସର ପଡ଼େ। ତ କ'ଣ ହୁଏ ନା, ଆମକୁ ଯଦି ସେଇ ଗୋଟେ ଦିନ କି କିଛି ଘଣ୍ଟା ବି ମିଳେ ନା, ସେଇ ସମୟଟା ଆମ ପାଇଁ ବହୁତ ହୁଏ। ତ ଏଇ ସମୟରେ ବେଶୀ ଡ୍ୟୁଟି। ସମସ୍ତେ ଅନ୍ୟ ଯେତିକି ପ୍ରଫେସନରେ ଅଛନ୍ତି, ସେ ତାଙ୍କ ଫ୍ୟାମିଲିକୁ ଟାଇମ୍ ଦିଅନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗରେ କଥାବାର୍ତ୍ତା ଗପସପ୍ କରନ୍ତି, ବୁଲେଇ ନିଅନ୍ତି। ଏଇ ଛୁଟି ସମୟରେ ସେମାନେ ପ୍ଲାନ୍ କରନ୍ତି କି ଆମେ ବାହାରେ କୁଆଡ଼େ ଯିବା ବୁଲି। ବଟ୍ ଆମର କ'ଣ କରନ୍ତି କହିଲ? ଆମେ ପ୍ଲାନ୍ କରୁ କି ଆମେ ଘରେ ଖେଚେଡ଼ି ଭାତ କରିବୁ, ଡାଲମା କରିବୁ। ଆଉ ଆମେ ଏଇ ସମୟରେ ପ୍ଲାନ୍ କରୁ କି କ'ଣ କହିଲେ, ନଳାରେ ପାଣି ପଶିଯାଇଛି, ଜାମ୍ ହେଇଯାଇଛି, ସେଇଟା କେମିତି ସଫା କରିବୁ। ସମସ୍ତେ ବୁଲୁଛନ୍ତି, ସମସ୍ତେ ମୌଜ ମଜଲିସ୍ କରୁଛନ୍ତି, ସମସ୍ତେ ମଜା ନେଉଛନ୍ତି ଏଇ ମାନେ ମାନେ ଏଇ ଜିନିଷଟାର, ପୂଜାର। ତ ଏଇ ସମୟରେ କ'ଣ ହୁଏ, ଆମେ ବହୁତ ମିସ୍ କରୁ ଆକ୍ଚୁଆଲି ରାମକୁ, ବହୁତ ମିସ୍ କରୁ ରାମକୁ। କାହିଁକି ନା ଦେଖ, ଆମେ ଯାହା ବି ହଉ ମାନେ କ'ଣ ମନେଇ ନେଇଛୁ ନିଜକୁ, but what about our kids? ଛୋଟ ଛୁଆ ସେ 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 ବୁଝନ୍ତିନି, ସେ ମାନେ ଜାଣନ୍ତିନି କି ଡ୍ୟୁଟି କ'ଣ ବୋଲି, କି ଚାକିରି କ'ଣ ହୁଏ, ପ୍ରୋଟୋକଲ୍ସ କ'ଣ ହୁଏ, ତାଙ୍କ ନିୟମ କାନୁନ କ'ଣ ହୁଏ। ସେ ସେ ସବୁ ବୁଝନ୍ତିନି କି ସେ ବୁଝିବାକୁ ଚାହାନ୍ତିନି। ତ ସୋନୁ ବହୁତ ହି ହର୍ଟ ହେଇଯାଏ, ସୋନୁ ବହୁତ ହି ହର୍ଟ ହେଇଯାଏ। ସେ ବେଳେ ବେଳେ କହିଦିଏ, ଜାଣିଛନ୍ତି କ'ଣ, "ଏ ଚାକିରିଟା କାହିଁକି କରୁଛୁ? ଯାଉଛୁ କାହିଁକି? ଡ୍ୟୁଟିଟା ଯା ନା।" ଏଇଭଳିଆ କୁହେ। ତ ଆମର ବହୁତ କଷ୍ଟ ଲାଇଫ୍ ଆକ୍ଚୁଆଲି। ଆମେ ଯେତିକି ପୋଲିସରେ ଅଛନ୍ତି, ଅନ୍ୟ ମାନେ ଏଇସବୁ ଆର୍ମି ଅଛନ୍ତି, ବିଏସ୍ଏଫ୍ ଯବାନ ଅଛନ୍ତି, ସିଆଇଏସ୍ଏଫ୍ରେ ଅଛନ୍ତି କି, ସତ କଥା କହିବେ, ଆକ୍ଚୁଆଲି ବହୁତ ସାରା ପ୍ରିପାରେସନ୍ କରିଥିଲୁ କି ହଁ, ଆରେ ଆମର ତ ମାନେ ଆମେ ସ୍ୱପ୍ନ ଦେଖିବାର ତ ଅଧିକାର ସମସ୍ତଙ୍କୁ ଅଛି ନା? ସମସ୍ତଙ୍କୁ ଅଛି ସ୍ୱପ୍ନ ଦେଖିବାର ଅଧିକାର, ଭଲ ଦେଖିବାର ଅଧିକାର, ସୁନ୍ଦର ରହିବାର ଅଧିକାର, ମାନେ ନିଜ ହିସାବରେ ବଞ୍ଚିବାର ଅଧିକାର ତ ସମସ୍ତଙ୍କର ଅଛି ନା? ତ ଭାବିଥିଲି ଏଥର ଚାଲ ଯାହା ହଉ ବୁଲିବା। କହିଥିଲି ନା ଆପଣମାନଙ୍କୁ କି ଭୁବନେଶ୍ୱର ବୁଲିଯିବି। କାହିଁ କେଉଁଠୁ ଯିବି? ଆଉ ଯାହା ବି ହେଲେ ରାମ ଯଦି ଆସିକି ବି ପହଞ୍ଚିଯିବେ, ଧରନ୍ତୁ ଆସିକି ବି ପହଞ୍ଚିଛନ୍ତି ଯଦି, ଏ ବର୍ଷାରେ କେମିତି ଯିବା? ବାବା, କଣ କରୁଛୁ ଭାଇ ସାଙ୍ଗରେ? ହେଁ, ବାହାରେ ଦେଖିଛୁ କି ଅବସ୍ଥା ହେଲାଣି ଆମର? ଓହୋ, ମୁଁ ଆପଣମାନଙ୍କୁ ମୋ ଘରର ଅବସ୍ଥା ଦେଖାଉଛି। ଆକ୍ଚୁଆଲି ଦେଖନ୍ତୁ, ମାନେ ଲୁଗାପଟା ଧୋଇ ଦେବାଟା ବହୁତ ବଡ଼ ଭୁଲ ହେଲା। ଆଉ ଯଦି ଏତିକି ଲୁଗା ମୁଁ ଧୋଇ ନଥାନ୍ତି, ଏତିକି ନୁହଁ, ଏଇ ଦେଖନ୍ତୁ ଏତିକି, ଇଭେନ୍ ବେଡସିଟ୍ ବି ଅଛି, ପୁଣି ଆହୁରି ଏପଟେ ଲୁଗାପଟା ଅଛି। ତ ଦେଖନ୍ତୁ କେତିକି ଲୁଗା, ମାନେ ଗୋଟେ ସୋରୁମ୍ ଭଳିଆ ଦେଖାଯାଉଛି, ଲୁଗା ସୋରୁମ୍। କାହିଁକିନା ବାହାରେ ମୁଷଳ ଧାରାରେ ବର୍ଷା, ମୁଷଳ ଧାରା, ମାନେ ପୁରା ଅନ୍ଧାର କରିଦେଇଛି ଆକାଶଟା। ଆଉ ଆମର ଏ ହେଉଛି ସରକାରୀ ଘରର ଏ ଅବସ୍ଥା। ବେଶୀ ଜୋରରେ ଯଦି ମାନେ ବର୍ଷା ହେଲା, ଏଠୁ ପାଣି ଗଳିବ, ଦେଖିପାରୁଛନ୍ତି, ସେଠୁ ପାଣି ଗଳିବ, ଆଉ ଏଇ ଯେଉଁ ଏଠି ଏଠୁ ବି ପାଣି ଗଳିବ, ଏଠୁ ବି ପାଣି ଗଳିବ, ଆଉ ଏଇଠି ପଡ଼ିବ। ସୋ ଫ୍ରେଣ୍ଡସ୍, ଆମର ଏଠି ଟିକେ ଝିରି ଝିରି ବର୍ଷା ହେଲେ ବି କଲୋନୀ ଭିତରେ ଦେଖିପାରୁଥିବେ କେତେ ପାଣି। ତ ଏପଟେ ରାମ ଆସିଲେ ଡ୍ୟୁଟିରୁ। ଜଷ୍ଟ ଆସିଲା ପରେ ମୁଁ ତାଙ୍କୁ ଜଲ୍ଦି ଜଲ୍ଦି କହିଲି, ଫ୍ରେଶ୍ ହେଇଯାଅ, କାହିଁକିନା ଆଜି ଦଶହରା। ଆଉ ଦଶହରାରେ ସମସ୍ତେ ଜାଣିଛନ୍ତି ଯେ ଗାଡ଼ି, ସମସ୍ତ ଗାଡ଼ି ପୂଜା ହୁଏ ଏଠି। ବିଶ୍ୱକର୍ମା ପୂଜାରେ ବି ପୂଜା ହୁଏ, ବଟ୍ ଦଶହରାରେ ଏଠି ବଡ଼ ଆକାରରେ ଗାଡ଼ି, ଆମର ଅଫିସର ବନ୍ଧୁ ଗୁଡ଼ି ଯେତିକି ସବୁ, ସେ ସବୁ ବି ପୂଜା ହୁଏ। ତ ଏଇଟା ହେଉଛି ଆମର ଅଫିସ୍ ଆଗରେ, ମାନେ ରାମଙ୍କର ଅଫିସ୍ ଆଗରେ, ଜିଆର୍ପି ଅଫିସ୍ ଆଗରେ ଯେଉଁ ଦୁର୍ଗା ମନ୍ଦିର ଅଛି, ଦୁର୍ଗା ମଣ୍ଡପ ଅଛି, ସେଠି ଦୁର୍ଗା ପୂଜା ବି ହୁଏ ଆଉ ସେଇଠି ସମସ୍ତଙ୍କର ଗାଡ଼ି ପୂଜା ହୁଏ। ନନାମାନେ ଦେଖନ୍ତୁ, ଗୋଟେ ପରେ ଗୋଟେ ବହୁତ ସାରା ନନା ଅଛନ୍ତି। କାହିଁକି ଗୋଟେ ନନା ଏକଲା ଏତେ ସାରା ମେଣ୍ଟେନ୍ କରିପାରିବେନି, କାହିଁକି ନା ବହୁତ ସାରା ଗାଡ଼ି ଦେଖୁଛନ୍ତି, ପରକୁ ପର ଦେଖିପାରୁଥିବେ ତ କେତେ ଗାଡ଼ି। ତ ଆମର ସମସ୍ତ ଗାଡ଼ି ବି ଆଜି ପୂଜା ହେଲା। ରାମ ସମସ୍ତ ଗାଡ଼ିକୁ ଧୋଇ ଧାଇକିନା ରଖିଦେଇଥିଲେ, କିନ୍ତୁ ଯେହେତୁ ସ୍କୁଟି ଗାଡ଼ିଟା ସବୁବେଳେ ୟୁଜ୍ ହେଉଛି, ତାକୁ ଆଜି ପୁଣି ଘରକୁ ଆଣିକିନା ଧୋଇ ଧାଇକି ନେଲେ। ଆଉ ଏଇଟା ହେଉଛି ଆମର ଜିଆର୍ପି ଦୁର୍ଗା ମଣ୍ଡପ, ଯେଉଁଟା ଅଫିସର ଅଛି ଦୁର୍ଗା ମଣ୍ଡପଟା। ଏଠି ପୂଜା ହୁଏ, ଜିଆର୍ପିର ପୂଜା ଏଇଟା ଆମର। ଆଉ ଏଠି ଦେଖନ୍ତୁ, ଏଇଟା ଆମ ଗାଡ଼ି ପୂଜା ହେଉଛି। ନନା ଏଠି ଗାଡ଼ି ପୂଜା କରିବାରେ ଲାଗି ପଡ଼ିଛନ୍ତି। ଆଉ ଏଇଭଳିଆ ଦେଖନ୍ତୁ, ଆଜିର ଦିନଟା ଏଇଭଳିଆ କଟିଲା। ରାମର ଦେହଟା ଟିକେ ଭଲ ନାହିଁ ଆକ୍ଚୁଆଲି ଆଜି, ଆଜି ବୋଲି ନାହିଁ, 2 ଦିନ ଆଗରୁ ହେଲାଣି ଦେହଟା ଟିକେ ମାନ୍ଦା ମାନ୍ଦା ରହୁଛି। ଏଇ ଜଷ୍ଟ ଅଫିସରୁ ଆସିଥିଲେ, ରେଷ୍ଟ ବି କରିପାରିନାହାନ୍ତି। ଆଉ କରିବେ କେମିତି? ଏପଟେ ଯଦି ରେଷ୍ଟ କରିବେ, ଶୋଇପଡ଼ିବେ, ତାହେଲେ ଗାଡ଼ି ପୂଜାଟା ଏପଟେ ରହିଯିବ। ଆଉ ଆମର ତ କେହି ନାହାନ୍ତି ନା ସେମିତି ଯେ ପୂଜା ପୂଜା କରିଦେବେ। ସୋନୁ ତ ଛୋଟ ଅଛି, ଏବେ ଏତେ କିଛି ଜାଣିନି। ତ ଦେଖନ୍ତୁ, ନନାମାନେ ସବୁ କେମିତି ଗାଡ଼ି ପୂଜା କରୁଛନ୍ତି। ସୋନୁ ବି ଯାଇକି ସେଠି ଛିଡ଼ା ହେଇକି ଦେଖୁଛି। ଆଉ ରାମ ବି ଏଠି କରୁଛନ୍ତି। ଭିଡ଼ିଓ ବୋଧେ ଆଉ କିଏ କରିଦେଉଛନ୍ତି। ତ ଯିଏ ବି ଭିଡ଼ିଓ କରିଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରାମକୁ ବି ବହୁତ ବହୁତ thank you, କାହିଁକିନା ମୁଁ ତାଙ୍କୁ କହିଥିଲି କି ଯେଉଁ ଯାଉଛ, ଗାଡ଼ି ପୂଜାଟା ଟିକେ କରିଦେବ। ତ ଦେଖନ୍ତୁ, ଆଜି ଦଶହରାରେ ଆମ ଗାଡ଼ି ସବୁ କେମିତି ପୂଜା ହେଉଛି। ଆଉ ଭିଡ଼ିଓଟା ଆଜି ଦେଖନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ସମସ୍ତେ ନିଜ ନିଜ ଗାଡ଼ି ସବୁ ପୂଜା କଲେ ନା ନାହିଁ, ସେ ବି କମେଣ୍ଟ କରିକି ଜଣେଇବେ। ଆଜି ଦଶହରାଟା କେମିତି ମନେଇଲେ, ସେ ବି ଜଣେଇବେ। ଆଉ ବାସ୍, ସବୁ ଭିତରେ, ଏଇସବୁ ଭିତରେ ଜଣା ବି ପଡ଼ିଲାନି ଯେ ମା ଆସିକିନା ଆଉ ଆଜି ତାଙ୍କର ମାନେ ଶେଷ ଦିନ ବି ହେଇଗଲା। ସେ ଆଉ କିଛି ଦିନରେ ପୁଣି ବିସର୍ଜନ ହେଇକିନା ପଳେଇବେ। ପୁଣି ନେକ୍ସଟ ଇୟରକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସେ ପୁଣି ଆସିବେ ନେକ୍ସଟ ଇୟରକୁ। ତ ଏଠି ଦେଖିପାରୁଛନ୍ତି ନା, ଗାଡ଼ିଟା ପୂଜା ହେଉଛି। ଆଉ ବେଶୀ ଆଉ ଆପଣମାନଙ୍କୁ କ'ଣ କହିବି? ଆଜିର ବ୍ଲଗ୍ଟାକୁ ଏଇଠି ରଖିବା ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହୁଛି, ଧନ୍ୟବାଦ।